ଚଳିବ ରାସ୍ତାଘାଟରେ ଲଢେଇ ହେବ ରାସ୍ତାଘାଟରେ ଲଢେଇ ହେବ ଦୋକାନ ବଜାର ବନ୍ଦ ରହିବ ସରକାର ତମେ ଆମର ଦାବି ମାନି ନିଅ ସରକାର ତମେ ଆମର ଦାବି ମାନି ନିଅ ଆମର ହସ୍ପିଟାଲ ଆମକୁ ଦିଅ ଆମର ହସ୍ପିଟାଲ ଆମକୁ ଦିଅ ଗଲା 18 ଦିନ ହେଲାନ ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକେ ନେଇକରି ଯେନ୍ ଆନ୍ଦୋଳନ ଆରମ୍ଭ ହେଇଥିଲା ସେ ଆନ୍ଦୋଳନ ଧୀରେ ଧୀରେ ବିରାଟ ରୂପ ନେବାର୍କେ ଗଲାନ। କିଛି ଦିନ ପୂର୍ବରୁ ଯେନ୍ ଆନ୍ଦୋଳନ ହେଇଥିଲା ସେଥି ମୁଖ୍ୟମନ୍ତ୍ରୀ ବରଗଡ଼ ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ଘୋଷଣା କରିଥିଲେ ଅରବାନ୍ CSC ହିସାବରେ, କିନ୍ତୁ କେନ୍ସି ପ୍ରକାରର ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ସେଟା ସରକାରୀ ଅଫିସରେ ହସ୍ତଗତ ନୁହେଁ ହେବାର ଥାଏ, ସେତାକେ ନେଇକରି ବିରୋଧ ଦେଖା ଦଉଛେ। ଆର୍ ସ୍ୱାସ୍ଥ୍ୟ ସେବା ଯେନ୍ ହିସାବରେ ଅରବାନ୍ CSCର ମିଲ୍ବାର କଥା ସେଟା ନାଇଁ ମିଲିପାର୍ବାର ବୋଲିକରି ଲୋକେ ଆସିକରି ଧାରଣାରେ ବସିଛନ୍। ଆମେ ଦେଖମା ଇହାଦେ ଇନ ବରଗଡ଼ ହସ୍ପିଟାଲ ବଞ୍ଚାଓ ଅଭିଯାନ ଯେନ୍ଟା ଗଣଧାରଣା ଚାଲିଛେ, ସେନ ଆଜ୍ଞାମାନେ ଅଛନ୍, ତାଙ୍କନୁ ବୁଝମା ଆକ୍ଚୁଆଲି କାଣା ସମସ୍ୟା ରହିଛେ ଯେ ସେତାକେ ନେଇକରି ଆଜି ଇମାନଙ୍କୁ ଧାରଣାରେ ବସବାର ପଡ଼ିଛେ। ମୁଁ ରବି ପଣ୍ଡା। ନାଇଁ ନାଇଁ, ସରକାର ତ ଘୋଷଣା କଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେଇସାରିଛୁ, ଆଜି ବି ଦେଉଛୁ, କିନ୍ତୁ ଘୋଷଣା ଓ କାର୍ଯ୍ୟକ୍ରମ ଆପଣ ନିଜେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଲୋକ କେତେ ହଇରାଣ ହେଉଛନ୍। ଆପଣ DHH ବଡ଼ ହସ୍ପିଟାଲ ସ୍ଥାନାନ୍ତରିତ ହେଲା, ଆମେ ସେଟାକି ସ୍ୱାଗତ କଲୁ, କିନ୍ତୁ ଯେନ୍ ହସ୍ପିଟାଲଟା ଥିଲା ଏବେ ଲକ୍ଷାଧିକ ଲୋକ ବରଗଡ଼ ଟାଉନରେ ରହୁଛନ୍, ବରଗଡ଼ ପେରିଫେରିରେ ଲୋକ ନିର୍ଭର କରୁଛନ୍ ଏ ହସ୍ପିଟାଲ ଉପରେ ହେଲା। ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଯେ ଅରବାନ୍ CSC ହେଲା, କାହିଁକି ସେଇଟା ଅରବାନ୍ CSC ହେଲା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନାଇଁ ପାଇଲା, ସେ ବିଜ୍ଞପ୍ତିକି ଆମେ ଅପେକ୍ଷା କରିଛୁ। ଜିନିଷ ହେଉଛି ଆପଣ ଯଦି ସରକାର ଘୋଷଣା କରୁଛନ୍, ସେ ବିଜ୍ଞପ୍ତି ସାଙ୍ଗେ ସାଙ୍ଗେ ଘୋଷଣା କରିଦେଇକରି ସେଇ ଜାଗାରେ ଡକ୍ଟରମାନଙ୍କୁ ପୋଷ୍ଟିଂ ଦେଇଦେବା କଥା। ସରକାର ଯେତେବେଳେ ଦେଖିଲେ ଡକ୍ଟର ଅଭାବ ରହୁଛନ୍ତି, ଅଭାବ ରହୁଛନ୍ତି ତ ବିଜ୍ଞପ୍ତି କେହି ପ୍ରକାଶ କରୁଥିଲେ, ଲୋକଙ୍କୁ ଭୁଆଁ ବୁଲା ବୋଲି ଚେଷ୍ଟା କାଇଁ କରୁଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ମୁଖିଆନ୍ ସେ ଘୋଷଣା କରୁଛନ୍, ଆମେ ଆଶା କରୁଛୁ ବିଜ୍ଞପ୍ତି ଜଲ୍ଦି ପ୍ରକାଶ କରୁନ୍। ସେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଇନ ଯେତିକି ଲୋକ ବସିଛନ୍, କାହାରି ପାଖେ ଏତେ ଟାଇମ୍ ନାଇଁ ନା ସେମାନେ ବସିକିରି ଆନ୍ଦୋଳନ କରିବେ। ଆନ୍ଦୋଳନ ଯେହେତୁ ସମସ୍ୟା ହେଉଛି, ଲୋକ ହଇରାଣ ହେଉଛନ୍। ଗତକାଲି ଗୋଟେ ଖବର ଅଛି ଯେ ଜଣେ ସେନ୍କି ଗଲା ବାଟରେ ମୃତ୍ୟୁ ହୋଇଗଲା, ହାର୍ଟର ପ୍ରୋବ୍ଲେମ୍ ନେଇକି ଆସିଥିଲେ, ସେ ଚିକିତ୍ସା କାଇଛି ତ ସେ ସୁବିଧା ଆମେ ଲୋକଙ୍କୁ ଦେମା ନା। ସେ ସେଥିଲାଗି ଦାବିରେ ଆଜି ଦେଖୁନ୍, ଇନ ସାମ୍ବାଦିକ ବସିଛନ୍, ଇନ ଆପଣଙ୍କ ବୁଦ୍ଧିଜୀବୀ ବସିଛନ୍, ଇନ ବ୍ୟବସାୟୀ ବସିଛନ୍, ବିଭିନ୍ନ କ୍ୟାନ୍ସର ପେସେଣ୍ଟ ବସିଛନ୍। ଆଉ ଦୁଃଖର କଥା ଏଇସବୁ ଜିନିଷ, ଲୋକ ଆନ୍ଦୋଳନ କାଇଁ କରିବେ ସ୍ୱାସ୍ଥ୍ୟ ସେବା ଲାଗି? ସ୍ୱାସ୍ଥ୍ୟ ସେବା ଗୋଟେ ମୁଖ୍ୟ ସମସ୍ୟା, ଯେନ୍ଟାକି ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା କଥା। ତ ସେଇ ଯେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରୁ, ଯେତେ ଶୀଘ୍ର ପ୍ରକାଶ କରିବେ ଆଉ ଡାକ୍ତର ଇନ ଯୋଗଦାନ କରିବେ, ଆମର କିଛି ଆନ୍ଦୋଳନ କିଛି ଆବଶ୍ୟକତା ନାହିଁ, ତାପରେ ଆମେ ନିଶ୍ଚିତ ଭାବରେ ଉଠିଯିବୁ ଆନ୍ଦୋଳନରୁ। ଏଇ ପ୍ରକାରର ରୂପରେଖା ଯେନ୍ ଆପଣ ଗଣଧାରଣାରେ ବସିଛନ୍, ଯଦି ସରକାର ଆଗାମୀ ଦିନରେ ଇତାକେ ଫୁଲଫିଲ୍ ନାଇଁ କରବାର୍ ବେଲେ କାଣା ଆପଣଙ୍କର ପଦକ୍ଷେପ କାଣା ରହିବ? ଆପଣ ଦେଖିଛନ୍, ବରଗଡ଼ ହେଉଛି ବୋଧ ହୁଏ ଓଡ଼ିଶାର ସବୁଠାରୁ ଶାନ୍ତପ୍ରିୟ ଜିଲ୍ଲା, କିନ୍ତୁ ଯେନ୍ ପ୍ରକାରରେ ହସ୍ପିଟାଲଟା ଉଠିଗଲା ପରେ ଆପଣମାନେ ଦେଖିଥିବେ ନାଗରିକମାନଙ୍କ ମଧ୍ୟରେ କ୍ଷୋଭ, ବିଶେଷ କରି ଆମର ମାଆ ଭଉଣୀମାନେ କେନ୍ ହିସାବରେ ରାଜରାସ୍ତାକେ ଓହ୍ଲେଇ ଗଲେ ସେଟା ସରକାର ଦେଖିସାରିଛନ୍। ସେ ରୂପ ସରକାର ଦୟାକରି ଆଉ ଦେଖ୍ବାକେ ପ୍ରଚେଷ୍ଟା ନାଇଁ କରୁନ୍, ବରଗଡ଼କେ ଶାନ୍ତ ଜିଲ୍ଲା ଶାନ୍ତ ହିସାବରେ ରହିବାକେ ଦଉନ୍। ତ ଆମେ ସରକାରଙ୍କୁ ଆବେଦନ କରମୁ, ନିବେଦନ କରମୁ ଯେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରୁନ୍, ବିଜ୍ଞପ୍ତି ପ୍ରକାଶ କରିକିରି ଇଟା ଗୋଟେ ଶାନ୍ତ ମାହୋଲକେ ଶାନ୍ତ ହିସାବରେ ରହି ଦଉନ୍। ହସ୍ପିଟାଲ ଯେନ୍ତା ଥିଲା ପୁରୁଣା ହସ୍ପିଟାଲ, ଡାକ୍ତରମାନେ ଆସିକି ଯୋଗଦାନ ଦଉନ୍, ଆମ ଲୋକ ଚିକିତ୍ସା ସୁବିଧା ପାଉନ୍, ତାର୍ ପରେ ନିଶ୍ଚିତ ଭାବରେ ମାହୋଲ ବି ଶାନ୍ତ ହେଇଯିବା। ଆମେ ଆମେ ଆଜ୍ଞା ଚିକିତ୍ସା ସେବା ଲାଗି ଆମେ ଚେଷ୍ଟା କରୁଛୁ, ଇନ କିଏ କାହାରି ରାଜନୀତି ଅଭିସନ୍ଧି ନାଇଁନ, ଏଇଟା ଚିକିତ୍ସା ସେବା ଲୋକ ପାଇ ନାଇଁ ପାର୍ବା, ଲୋକ ନିଜେ ହଇରାଣ ହେଉଛନ୍, ଲୋକଙ୍କର ଦାବି ଏ, ଲୋକ ଆସିକି ଇନ ବସୁଛନ୍, ଆନ୍ଦୋଳନ କରୁଛନ୍, ରାତି କ୍ୟାଣ୍ଡେଲ ସଭା ମାନେ ଶହ ଶହ ମହିଳା ଘରୁ ବାହାରୁଛନ୍ ଆଉ ଯାଇକିରି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍, ଯେନ୍ ଟାଇମ୍ରେ ସେମାନେ ତାଙ୍କ ଚୁଲିରେ ନିଜକେ ସମ୍ପୃକ୍ତ ରଖ୍ବା କଥା, ଘରେ ଛୁଆ ପିଲାଙ୍କୁ ଖୋଇକିରି ଶାନ୍ତିରେ ରହିବା କଥା, ସେ ଟାଇମ୍ରେ ଯାଇକିରି ବଜାରରେ ଉତରୁଛନ୍, ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍, ସେଟା ସେଟା ସରକାରଙ୍କ ଦୃଷ୍ଟିରେ ଆସ୍ବା କଥା। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଆଜ୍ଞା, ଇନ ଧାରଣାରେ ବସିଛନ୍, ତାଙ୍କନୁ ବୁଝମା ଆକ୍ଚୁଆଲି ସେ କାଣା ବୁଝୁଛନ୍ ତାକେ ନେଇକରି ଟିକେ ଆଜ୍ଞା ଆପଣଙ୍କର ପରିଚୟ ଦେବେ। ମୋର ନାଁ ଅର୍ଜୁନ ସେଠ, ବଡ଼ଲି ଛକରେ ମୁଁ ରହିଛି, ଆଉ ମୁଇଁ ଜଣେ କ୍ୟାନ୍ସରର ପେସେଣ୍ଟ, ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆଗରୁ ବି କହିଛନ୍, ଅନେକ ଥର ଡିକ୍ଲେୟାର କରିଛନ୍ ଯେ ଶହେଲାରେ ଫଳ ଅନେକ ଜାଗାରେ କହିଛନ୍ ଯେ କ୍ୟାନ୍ସର ହସ୍ପିଟାଲ ହେବା, ଆଉ ସେଟା ବର୍ତ୍ତମାନ ଚାଲିଛେ। ଆଉ ମୁଖ୍ୟ କଥା ହେଉଛି, ଏବେ ଯେଉଁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ଆଉ ସେଟା ବହୁତ ଲୋକ ବହୁତ ସୁବିଧା ପାଉଥିଲେ, ବରଗଡ଼ର ହାଡ଼ାହୁଡ଼ି 1.5 ଲକ୍ଷ ଲୋକ ରାତି 12 ବଜେ ଆସିଲେ ବି ଗୋଟେ ସିଲାଇନ୍ ଦେଇକରି ଆମେ ଯାଉଥିଲୁ,
ରିକ୍ସାଟାକେ ପଳେଇ ଆଉଥିଲୁ କିମ୍ବା ବୁହିକରି ହେଲେ ଆଣି ଆଉଥିଲୁ। ଏବେ ଯେନ୍ ରକମର ଆମକୁ ସ୍ୱାସ୍ଥ୍ୟ ସେବା ସରକାର ଇଏ କରିକିରି ଦେଇଛନ୍, ସେଟା ଭାରି ହଇରାଣ ହେବାକୁ ପଡ଼ୁଛେ। ଆମର୍ ବରଗଡ଼ ନାଗରିକ ହିସାବରେ, ମୁଁ ଜଣେ ସିନିୟର ଲୋକ ହିସାବରେ, ମୋର ଅନୁରୋଧ ସରକାରକୁ ଯେ ପୂର୍ବ ଭଳି ଯେମିତି ସ୍ୱାସ୍ଥ୍ୟ ସେବା ଥିଲା ଆମକୁ ସେଟା ଦରକାର। ନାଇଁ ହେଲେ ଯାହା ହେବା ଆପଣମାନେ ଆଗରୁ ଦେଖିଛନ୍, ବୁଝିଲେ ନା, ରାସ୍ତାରେ ଆସି ଯିବେ ଆଉ କାଁ। ଆମର୍ ସାଙ୍ଗେ ଇନ ଯେନ୍ ଧାରଣା ଦେଇଛନ୍, ଇ ଧାରଣା ବରଗଡ଼ ଏକତା ମଞ୍ଚ ନାଁରେ ଦିଆହେଇଛେ। ଆର୍ ଇନ ସବୁ ସଂଗଠନ, ବରଗଡ଼ର ଯେନ୍ ସଂଗଠନମାନେ ଅଛନ୍, ଯେନ୍ ସମାଜ ଲାଗି କାମ କରୁଛନ୍, ସେମାନଙ୍କର ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜନୈତିକ ଦଳର ବି ଇନ ପ୍ରତିନିଧିମାନେ ବସିଛନ୍ ଜନସାଧାରଣଙ୍କ ଲାଗି। ତାଙ୍କ ଆମର୍ ସାଙ୍ଗେ ଅଛନ୍ ନିପନ ଦାସ, ତାଙ୍କନୁ ବୁଝ୍ମା। ଏତେ ବଡ଼ ଆନ୍ଦୋଳନ ବରଗଡ଼ ଗୋଟେ ଦେଖ୍ଲା ବିଗତ ଦିନରେ, ତାର୍ ପରେ ଅରବାନ୍ ସିଏସି ଘୋଷଣାର ପରେ ବି ଆଜି ପର୍ଯ୍ୟନ୍ତ ଯଦି ନୋଟିଫିକେସନ୍ ନାଇଁ ଆସି, ଇଟାକେ କେନ୍ତା ଦେଖୁଛନ୍ ଆଜ୍ଞା ଆପଣ? ଏ ବରଗଡ଼ର ଜନସାଧାରଣଙ୍କୁ ଭୁଆଁ ବୁଲଉଛନ୍ ସରକାର। ଯଦି ସିଏମ୍ ଅଫିସ୍ରୁ କେନ୍ସି ଡିକ୍ଲାରେସନ୍ ହେଲା ଯେ ଆମେ ଦେମୁ, ତାର ଗୋଟେ ଡେଡ଼୍ଲାଇନ୍ ଥିସି କେବେ ଦେବେ, ଅନିର୍ଦ୍ଦିଷ୍ଟ କାଳ। ଇଟା କାଣା ଲୋକଙ୍କୁ, ଇଟା ଲୋକଙ୍କୁ ଭୁଆଁ ବୁଲା ହଉଛେ। ଆମର୍ ଦାବି ଅଛେ ଯେ ନୋଟିଫାଏ କରିକିରି ଫୁଲ୍ ଷ୍ଟ୍ରେନ୍ଥରେ ଏଇ ଜାଗାରେ ସ୍ୱାସ୍ଥ୍ୟ ସେବା ଦିଆଯାଉ। ଯଦି ନାଇଁ ଦିଆଯିବା ତାହେଲେ ବିଗତ ଦିନରେ ଦେଖିଛନ୍ ଯେ ଜନ ଆକ୍ରୋଶ କେନ୍ ହିସାବରେ ବଢ଼ିଥିଲା। ଆର୍ ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ, ସେ ଜନ ଆକ୍ରୋଶ ସେ ଲେଭେଲ ତକ୍ ନାଇଁ ନଉନ୍। ଆର୍ ସେ ଲେଭେଲକେ ଯଦି ଯିବା ବୋଲେ ଜନ ଆକ୍ରୋଶ ଯଦି ଜନମାନସରେ ଆର୍ ଆନ୍ଦୋଳନରେ ପରିଣତ ହେବା, ସେଥିଲାଗି ସରକାର ଦାୟୀ ରହିବେ ନିଶ୍ଚିତ ଆକାରରେ। ସମସ୍ତଙ୍କର କହିବାର ଅଛେ ଯେ ବଡ଼ ହସ୍ପିଟାଲର ସମସ୍ତେ ସ୍ୱାଗତ କରୁଛନ୍, କିନ୍ତୁ ଯେନ୍ ସ୍ୱାସ୍ଥ୍ୟ ସେବା ଇନ ସହରବାସୀ ନିୟରେଷ୍ଟ ହିସାବରେ ପାଇପାରୁଥିଲେ, ସେ ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି ଯେନ୍ ପ୍ରତିଶ୍ରୁତି କରାଯାଇଥିଲା, ସେ ପ୍ରତିଶ୍ରୁତିକେ ସରକାର ତାଙ୍କର ହିସାବରେ ଘୋଷଣା ଯେନ୍ କରିଥିଲେ ତାହାକେ ନୋଟିଫିକେସନ୍ ଦ୍ୱାରା ସେଟାକେ ଆଇଡେଣ୍ଟିଫାଏ କରୁନ୍। ଆର୍ ଇ ଜାଗାରେ ସେ ନୋଟିଫିକେସନ୍ ହିସାବରେ ହିଁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦଉନ୍। ବରଗଡ଼ ପୁରୁଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ନସିମ କୋଶଲ। ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍ ଦବନ୍, ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର୍ କରବାର୍ ନାଇଁ ଭୁଲ୍ବେ।